ପ୍ରତିବାଦ କଲେ ଭଞ୍ଜସେନା। ରାଇରଙ୍ଗପୁର ଅଞ୍ଚଳର ଭଞ୍ଜସେନା ପକ୍ଷରୁ ଘରେ ରହି ସରକାରଙ୍କ ନିକଟରେ ଦାବି କରିଥିଲେ ଏବଂ ପ୍ରତିବାଦ ଜଣାଇଥିଲେ। ତାଙ୍କ ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲାରେ 2 ଗୋଟି ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବା ଏବଂ କୋଭିଡ ସେଣ୍ଟର ଗୁଡ଼ିକରେ ଉନ୍ନତମାନ ଚିକିତ୍ସା ପ୍ରଦାନ କରାଯିବା ସହ କରୋନା ରୋଗୀଙ୍କ ସମ୍ପର୍କରେ ପରିବାର ବର୍ଗକୁ ସଠିକ ତଥ୍ୟ ପ୍ରଦାନ କରାଯିବା ପାଇଁ ଦାବି କରିଥିଲେ। ଏହିପରି ଭଞ୍ଜସେନା କର୍ମକର୍ତ୍ତାମାନେ ନିଜ ନିଜ ଘରେ ରହି ସୋସିଆଲ ମିଡିଆ ମାଧ୍ୟମରେ ସରକାରଙ୍କୁ ପ୍ରତିବାଦ ଜଣାଇଥିଲେ। ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳା କରୋନା ପରୀକ୍ଷା କେନ୍ଦ୍ରରେ 83 ଜଣଙ୍କର ହେଲା ଆଣ୍ଟିଜେନ ପରୀକ୍ଷା। କରୋନା ମହାମାରୀ ଦେଶରେ ଦ୍ୱିତୀୟ ଲହରରେ ତାର କାୟା ବିସ୍ତାର କରି ଚାଲିଥିଲା ବେଳେ ପ୍ରତ୍ୟେକ ଦିନ ସଂକ୍ରମଣ ବଢିବାରେ ଲାଗିଛି। ଏହି ସଂକ୍ରମଣକୁ ରୋକିବା ପାଇଁ ସରକାର ଲକଡାଉନ ଏବଂ ସଟଡାଉନ ଘୋଷଣା କରିଥିବା ବେଳେ ବିଭିନ୍ନ ପରୀକ୍ଷା କେନ୍ଦ୍ର ମାନଙ୍କରେ କରୋନା ସ୍ୱାବ ପରୀକ୍ଷଣ ହେଉଛି। ଏହି ସ୍ୱାବ ପରୀକ୍ଷା ଉପଖଣ୍ଡ ଚିକିତ୍ସାଳୟ ଉଦଳାରେ ମଧ୍ୟ ପ୍ରତ୍ୟେକ ଦିନ ହେଉଅଛି। ଆଜି ଉଦଳା ମେଡିକାଲର କରୋନା ପରୀକ୍ଷା କେନ୍ଦ୍ରରେ ମୋଟ 83 ଜଣ ଆଣ୍ଟିଜେନ ପରୀକ୍ଷା ହୋଇଥିବା ବେଳେ ସେଥିମଧ୍ୟରୁ ମୋଟ 38 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। 38 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଗ୍ରାମାଞ୍ଚଳରୁ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଉଦଳା ଏନ୍ଏସିରେ ମୋଟ 7 ଜଣ ପଜିଟିଭ ଚିହ୍ନଟ ହୋଇଥିବା କଥା ଉଦଳା ମେଡିକାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଛନ୍ତି। ରାଇରଙ୍ଗପୁର LIC କାର୍ଯ୍ୟାଳୟର ବରିଷ୍ଠ ଅଭିକର୍ତ୍ତାଙ୍କ କରୋନାରେ ମୃତ୍ୟୁ। ରାଇରଙ୍ଗପୁର ସହର ବସଷ୍ଟାଣ୍ଡ ନିକଟରେ ଥିବା ଭାରତୀୟ ଜୀବନ ବୀମା ନିଗମର ବରିଷ୍ଠ ଏଜେଣ୍ଟ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଗତକାଲି ସନ୍ଧ୍ୟାବେଳେ ବାଙ୍କିଶ୍ୱର କୋଭିଡ ଡାକ୍ତରଖାନାରେ ଚିକିତ୍ସା କ୍ରମେ ତାଙ୍କ ମୃତ୍ୟୁ ଘଟିଥିଲା। ଏହି ସୂଚନା ପରେ LIC କର୍ମଚାରୀଙ୍କ ମଧ୍ୟରେ ଶୋକର ଛାୟା ଖେଳି ଯାଇଥିଲା ଏବଂ LIC କର୍ମଚାରୀମାନେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।